Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ମୋ ଟେରାସ୍ ଗାର୍ଡ଼େନରେ ବ୍ରିଞ୍ଜଲ ପ୍ଲାଣ୍ଟର କେମିତି, ମାନେ ବାଇଗଣ ଯେଉଁଟା କହୁଛନ୍ତି ଓଡ଼ିଆରେ, ସେ ଗଛଟି କେମିତି ମୁଁ ଲଗେଇଥିଲି ଆଉ କେତେ ଭେରାଇଟିର ବ୍ରିଞ୍ଜଲ ମୁଁ ଲଗେଇଛି, ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଗଛ। ମୁଁ 20 ରୁପିଜ୍, ବହୁତ କଷ୍ଟ ଅଧିକା ଥିଲା ଗୋଟେ ଗୋଟେ ପ୍ଲାଣ୍ଟର, କିନ୍ତୁ ମୁଁ ଏଇଟା ଓନ୍ଲି 20 ରୁପିଜ୍ ଦେଇକି ଆଣିଥିଲି। ଟିକେ ବଡ଼ ସାଇଜ୍ର ଥିଲା, କିନ୍ତୁ ଆପଣମାନେ ଦେଖିକି ଜାଣିପାରୁଛନ୍ତି, ଏଇଟା ଗୋଟେ ବ୍ଲାକ୍ ଭେରାଇଟିର ବାଇଗଣ। ଆଉ ଗୋଟିଏ ଗଛ ଯେଉଁଟାକି ପାଖାପାଖି ଆରାଉଣ୍ଡ 20 ପାଖାପାଖି ଫ୍ଲାୱାର୍ସ ଦେଇଛି ଆଉ ଫ୍ରୁଟିଂ ବି ଅଲମୋଷ୍ଟ ହେଇଯିବା ଉପରେ। ତାର ଆପଣ ଭିଗର ଆଉ ତା ଗ୍ରୋଥ୍ ଆପଣମାନେ ଦେଖିପାରୁଛନ୍ତି। ମୁଁ ଗୋଟିଏ ଗଛକୁ ଗୋଟିଏ ବାଲ୍ଟିରେ ହିଁ ଲଗେଇଛି। ବଡ଼ ବାଲ୍ଟିରେ ହେଇଟା ଥିଲା। ତାର ପତ୍ରର ସାଇଜ୍ ଆପଣ ଦେଖିପାରୁଛନ୍ତି। ଯେମିତି ଆମେ ମାଟିରେ ଲଗେଇଲେ ଯେମିତି ଗଛର ସାଇଜ୍ ହୁଏ, ଏକ୍ଜାକ୍ଟଲି ସେମିତି ଟାଇପ୍ର ଏଇଟା ହେଇଛି, କାହିଁକିନା ମୁଁ ଏଥିରେ କେବଳ ଅର୍ଗାନିକ୍ କମ୍ପୋଷ୍ଟ ଦେଇଛି, ଘରେ ତିଆରି କରିଥିବା କିଚେନ୍ ଗାର୍ଡ଼େନ୍ ଯେଉଁ ବାହାରେ କମ୍ପୋଷ୍ଟ ତାକୁ, ଆଉ ମୁଁ ଗାଈ ଗୋବର ଖତ ମାନେ କାଉଡଙ୍ଗ କମ୍ପୋଷ୍ଟ ଦେଇଛି, ଯାହାର ଇଫେକ୍ଟ ମୁଁ ଦେଖିପାରୁଛି। ଏଗୁଡ଼ା ଡିଫରେଣ୍ଟ ଆଉ ଗୋଟେ ଭେରାଇଟିର ବାଇଗଣ। ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ର। ମୋ ପାଖେ ଜାଗା ନାହିଁ ବୋଲି ମୁଁ ଗୋଟେ ଗୋଟେ, ଦୁଇଟା ଦୁଇଟା ଏମିତି ଲଗେଇ ଦେଇଛି, କିନ୍ତୁ ଆକ୍ଚୁଆଲି ଗୋଟେରେ ଗୋଟେ ଲଗେଇଲେ ହିଁ ତାର ମାନେ ଭଲ ହେଇପାରିବ ତାର ଗ୍ରୋଥଟା। ଯେହେତୁ ଗଛ ଗୁଡ଼ା ବହୁତ ବଡ଼ ସାଇଜ୍ର ହୁଏ ଆଉ ଫ୍ରୁଟ୍ ବି ବହୁତ ବଡ଼ ହେବ, ତେଣୁ ଏଇଟା ସରି ବହୁତ ବଡ଼ ହେଲେ ହିଁ ଫଳ ଗୁଡ଼ାକ ବଡ଼ ବଡ଼ ହେବ ଆଉ ବହୁତ ଭଲ ବି ରହିବ ତାର ଗ୍ରୋଥଟା। ଏଇ ଦେଖୁଛନ୍ତି, ତା ମୋଟାଇଟା କେତେ ହେଇଛି। ଗୋଟିଏ ଇଏରେ ମୁଁ ଲଗେଇଛି, କେତେ ମାନେ ଗ୍ରୋଥ୍ ତାର ବହୁତ ଭଲ ହେଇଛି। ତାର ଷ୍ଟେମ୍ଟା ବହୁତ ମୋଟା ହେଇ ଆସିଲାଣି ଆଉ ତାର ୱିଡ୍ଥ ବହୁତ ନହେଲେ ବି ଚଳିବ, କିନ୍ତୁ ତାର ଡିପ୍ଟା, ମାନେ ରୁଟ୍ର ଡିପ୍ଟା ବହୁତ ତଳକୁ ଯିବା ଦରକାର। ସେଥିପାଇଁ ବଡ଼ ପଟରେ ଲଗେଇଲେ ଆପଣମାନେ ବହୁତ ଭଲ ଭାବରେ ତାର ମାନେ ଫ୍ରୁଟ୍ ପାଇପାରିବେ। ଆଉ ଆପଣ ଜାଣିଛନ୍ତି, ବାଇଗଣ ଗୋଟେ ସମସ୍ତଙ୍କର ଅତି ପ୍ରିୟ ମାନେ ଭେଜିଟେବୁଲ୍ସରେ ଯାଏ, ବିଶେଷ କରି ଓଡ଼ିଆମାନଙ୍କର ଡାଲମାରେ ତ ନିଶ୍ଚୟ ପଡ଼ିବ। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ବି ନିଜର ଟେରାସ୍ ଗାର୍ଡ଼େନରେ ଗୋଟିଏ ଗୋଟିଏ ବାଇଗଣ ନିଶ୍ଚୟ ଲଗାନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.